ଆଜିଠୁ ଯୁକ୍ତ 2 କଲେଜରେ ଆରମ୍ଭ ହୋଇଛି ନିଟ୍ ଓ ଜେଇଇ ଲାଗି କୋଚିଂ। ଭର୍ଚୁଆଲ ମୋଡ୍ରେ ଯୁକ୍ତ 2 ଛାତ୍ରଛାତ୍ରୀ କୋଚିଂ ପାଉଛନ୍ତି। ସବୁ ସରକାରୀ ଓ ଅନୁଦାନପ୍ରାପ୍ତ ବେସରକାରୀ କଲେଜରେ ଏହି କୋଚିଂ ଦିଆଯାଉଛି। ଅନଲାଇନ କୋଚିଂ ନେଇ ଯାଜପୁର ଏନ୍ସି କଲେଜର ଛାତ୍ରଛାତ୍ରୀଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଯାଜପୁର ପ୍ରତିନିଧି ସଞ୍ଜୀବ ନାୟକ। ଆଜିଠୁ ସାରା ରାଜ୍ୟରେ ଅନଲାଇନ ଏକାଡେମିକ ସପୋର୍ଟ ପ୍ରୋଗ୍ରାମ ଆରମ୍ଭ ହୋଇଛି। ମାଗଣାରେ ପିଲାମାନେ ନିଟ୍ ଆଉ ଜେଇଇ ର କୋଚିଂ ନେବେ। ରାଜ୍ୟ ସରକାର ସ୍ମାର୍ଟ କ୍ଲାସରେ ଜୁମ୍ ମାଧ୍ୟମରେ କୋଚିଂ ଦେବେ। ଏଥିନେଇକି ଏନସି କଲେଜରେ ମଧ୍ୟ ପ୍ରସ୍ତୁତି ହେଇଛି। ଆପଣ ଦେଖିବେ, ପିଲାମାନେ ଆସିଛନ୍ତି। ସେମାନେ ପ୍ରଥମ ଥର କରିକି ଯୋଉ କୋଚିଂ ହେଇଛି, ଅନଲାଇନ କୋଚିଂ, ତାକୁ ନେବେ ଆଉ ସେଥିରୁ ସେ ନିଜର ଭାଗ୍ୟ ତିଆରି କରିବେ। ଯେହେତୁ ବାହାରକୁ ଯିବାକୁ, ପଢିକି କୋଚିଂ ନେବାକୁ ତାଙ୍କର ଅନେକ ସମୟରେ ଅର୍ଥ ବାଧକ ହଉଥିଲା, ତେଣୁ ଆଜି ଗୋଟେ ସୁବିଧା ହେଇଛି ବୋଲି ମଧ୍ୟ ପ୍ରିନ୍ସିପାଲ କହୁଛନ୍ତି। କିନ୍ତୁ ପଚାରିବା ଛାତ୍ରଛାତ୍ରୀ କଣ କହିବେ। ଆଜି ଯୋଉ କ୍ଲାସ ଆରମ୍ଭ ହେଇଛି, ତମେ କେତେ ଏଥିରୁ ଖୁସି ଆଉ କଣ ଚାହୁଁଛ? ଆଜି ଯୋଉ ମାନେ ପ୍ରୋଗ୍ରାମଟି ଷ୍ଟାର୍ଟ ହେଇଛି, ମୁଁ ଏଥିପାଇଁ ବହୁତ ଖୁସି। ଆମେ ଏହାକୁ welcome ବି କରୁଛୁ। କିନ୍ତୁ ଏହା ସବୁବେଳେ ଲଙ୍ଗ ଲଙ୍ଗ ମାନେ ବହୁତ ଦିନ ଧରି ରହିବା ଦରକାର। ଯଦି ଅଳ୍ପ ଦିନ ରହିବ, ତାହେଲେ ଆମର ଲାଭ ନୁହେଁ, କ୍ଷତି। ତ ମୁଁ ଚାହୁଁଛି ଯେ ଏମସି କଲେଜରେ ଏଇଟା ସବୁଦିନ ପାଇଁ ରହୁ ଏବଂ ଆମେ ଏମିତି ମାଗଣାରେ ମାନେ ତାର ଯୋଉ ମାନେ ଲାଭଟା ଉଠେଇବୁ। ସେଥିପାଇଁ ମତେ ବହୁତ ଖୁସି ଲାଗୁଛି ଯେ ଏମସି କଲେଜରେ ଏହା ହେଇଛି ବୋଲି। ଆଉ ଗୋଟେ କଥା, ଅନେକ ସମୟରେ ଆପଣଙ୍କର ଇଚ୍ଛା ଥିଲେ ବି ଆପଣଙ୍କର ଅର୍ଥ ବାଧକ ଦିଏ, ପରିବାର ଲୋକ ଯାଇପାରନ୍ତିନି, ହୁଏ ନା। ଆଜି ସେ ସୁବିଧାଟା କଲେଜରେ ମିଳୁଛି, କଣ କହିବେ ତାକୁ? ସେଥିପାଇଁ ବହୁତ ଖୁସି ଯେ ଆମ ବାପା ମାଙ୍କର ଆଗରୁ ବହୁତ ପଇସା ଖର୍ଚ୍ଚ ହଉଥିଲା ନିଟ୍ ପାଇଁ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହଉଥିଲା, କିନ୍ତୁ କେହି ପାଉନଥିଲେ। କିନ୍ତୁ ଏଠି ମାଗଣାରେ ଆମକୁ ଯେହେତୁ ଦିଆ ହଉଛି, ତ ଆମେ ଏହାକୁ ଯାହା ବି ହେଲେ ଆମେ ତାକୁ welcome କରିବୁ। ଯଦି ଏଇଟା ଲଙ୍ଗ ଟର୍ମ ରହିବ, ତାହେଲେ ଆମେ ମାନେ ସମସ୍ତେ ଯେତିକି ବି ଆମ ବାପା ମା ପଇସା ଖର୍ଚ୍ଚ କରୁଥିଲେ, ଆମେ ବାହାରେ ଯାଇ ନିଟ୍ କୋଚିଂ ନଉଥିଲୁ, ଜେଇଇ କୋଚିଂ ନଉଥିଲୁ, ସେଥିପାଇଁ ଆମେ ମାନେ ଏତେ ପଇସା ଖର୍ଚ୍ଚ କରିକି ବି ପିଲାମାନେ ଏତିକି ସଫଳତା ହାସଲ କରିପାରନ୍ତିନି। କିନ୍ତୁ ଯେହେତୁ ଏନସି କଲେଜ ପାଇଁ ଗଭର୍ଣମେଣ୍ଟ ଏଇଟା ଏକ ମାନେ ଏକ ସବୁ ପିଲାଙ୍କ ପାଇଁ ଗୋଟେ ଭଲ ପ୍ରୋଗ୍ରାମ ଟେ ଷ୍ଟାର୍ଟ କରିଛନ୍ତି, ସେଥିପାଇଁ ଆମେ ବହୁତ ଖୁସି ଅଛୁ ଏବଂ ଏହାକୁ ଲଙ୍ଗ ଟର୍ମ ରଖିବା ପାଇଁ ଆମେ ଚାହୁଁଛୁ। ନିଶ୍ଚିତ ଭାବେ ସମସ୍ତେ ଲାଭବାନ ହେବେ। ସେଥିପାଇଁ ମଧ୍ୟ କିନ୍ତୁ ସରକାରଙ୍କର ଗୋଟେ ଦାୟିତ୍ୱ ରହିଛି, ଯୋଉ ପ୍ରୋଗ୍ରାମ ଆରମ୍ଭ ହେଇଛି ତାହା ମଧ୍ୟ ଦୀର୍ଘମିଆଦୀ ହଉ। କଣ କହିବେ ସାର୍? ଆଜିଠୁ ଆପଣ ହେଲା, ଆପଣ ବି ଅଛନ୍ତି ଅନଲାଇନରେ, କଣ କହିବେ? ଏଇ ଯୋଉ ଆରମ୍ଭ ହେଲା କୋର୍ସ, କେତେ ସଫଳ ହବ ପିଲାମାନଙ୍କୁ ଆପଣ ଲାଗୁଛନ୍ତି? ଆପଣଙ୍କର କଣ ଉତ୍ତରଦାୟିତ୍ୱ ରହିବ? ଆଉ ଏଇ ପ୍ରୋଗ୍ରାମ ଯଦି ଚାଲେ, ପିଲାମାନେ ତାର ଫାଇଦା ନିଅନ୍ତି, ତାହେଲେ ସେମାନେ ବହୁତ ଉପକୃତ ହେଇପାରିବେ। ଏପଟେ +2 ସରିବା ସହିତ ସିଧାସଳଖ ସେମାନେ ଜେଇଇ ନିଟ୍ କ୍ୱାଲିଫାଇ କରିପାରିବେ। କେମିତି କଣ ପିଲା ଆବେଦନ କରିବେ ଆଉ ପିଲା କେମିତି କ୍ଲାସ କରିବେ, ତା ପାଇଁ କଣ ବ୍ୟବସ୍ଥା ଆପଣ କରୁଛନ୍ତି? ପିଲାମାନଙ୍କୁ ଆମେ କନସେଣ୍ଟ ନେଇକି ଗୋଟେ ଲିଷ୍ଟ ପ୍ରିପାରେସନ କରିଥିଲୁ, କୋଉମାନେ ନିଟ୍ ଆସ୍ପିରାଣ୍ଟ ଆଉ ଜେଇଇ ଆସ୍ପିରାଣ୍ଟ। ସେ ଅନୁସାରେ ତାଙ୍କୁ ଦିଟା ସ୍ମାର୍ଟ କ୍ଲାସ ରୁମରେ ତାଙ୍କର ଅନଲାଇନ ସପୋର୍ଟ ପ୍ରୋଗ୍ରାମ ଯୋଉ ହବ, ସେଠି ଚାଲିବ। ଆଉ ଯୋଉମାନେ ଇଣ୍ଟରେଷ୍ଟେଡ ଅଛନ୍ତି, ସେଇମାନେ ହିଁ କେବଳ ଏଥିରେ ଯୋଗଦାନ କରିବେ। ବର୍ତ୍ତମାନ ପ୍ରିନ୍ସିପାଲ କହୁଥିଲେ, ଯୋଉ ପ୍ରୋଗ୍ରାମ ଆରମ୍ଭ ହେଇଛି, ବର୍ତ୍ତମାନ 3 ଦିନ ତାର ୱାର୍ମ ଅପ୍ କ୍ଲାସ ରହିବ, ପିଲାମାନଙ୍କୁ ମୋଟିଭେସନ କରାଯାଉଛି। ପ୍ରକୃତରେ ଯଦି ସରକାରଙ୍କ ତରଫରୁ ଏଇ ଯୋଉ କରାଯାଇଛି ଯୋଉ ପ୍ରୋଗ୍ରାମ, ଯଦି ଦୀର୍ଘମିଆଦୀ ହୁଏ, ନିଶ୍ଚିତ ପିଲାମାନେ ସଫଳ ହେବେ, ଆଶାବାଦୀ ରହିଛନ୍ତି। ଯାଜପୁରରୁ ସଞ୍ଜୀବ ନାୟକ, ଟିଭି।